ମୁଁ ଉମାକାନ୍ତ ସିଂ। ପିଲାମାନେ ତୁମେମାନେ ସବୁ କିପରି ଅଛ? କୋଭିଡ-19 ଯୋଗୁଁ ବର୍ତ୍ତମାନ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆମ ରାଜ୍ୟ ତଥା ବିଦେଶରେ ମହାମାରୀ ବ୍ୟାପିଛି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅନଲାଇନ୍ ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ ସାମାଜିକ ଦୂରତା ସୋସିଆଲ ଡିଷ୍ଟାନ୍ସ ମାନି ଚଳିବା ଓ ଆମେ ଦିନକୁ 7 ଥର ସାବୁନରେ ହାତ ଭଲ ଭାବରେ ଧୋଇବା। ଆମେ ସମସ୍ତେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରିବା। ଚତୁର୍ଥ ଶ୍ରେଣୀର ଆମେ ଆମ ପରିବେଶ ବିଷୟର ଅଷ୍ଟମ ଅଧ୍ୟାୟର ଆମ ଖାଦ୍ୟ ବିଷୟରେ ଜାଣିବା। ଆସ ପିଲାମାନେ, ଆମେ ଗପ ମାଧ୍ୟମରେ ଆମ ଖାଦ୍ୟ ବିଷୟରେ ଆଲୋଚନା କରିବା। ରୀନା ତୁମରି ବୟସର ଝିଅଟିଏ। ଚତୁର୍ଥ ଶ୍ରେଣୀରେ ପଢ଼େ। ବୟସ ତୁଳନାରେ ତାର ଓଜନ ଓ ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତାର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଇବେ ନାହିଁ। କ'ଣ କଲେ ଝିଅର ଓଜନ ଟିକେ ବଢ଼ିବ, ତାର ସ୍ୱାସ୍ଥ୍ୟ ଭଲ ରହିବ? ଏହି କଥା ରୀନାର ବାପା ସମସ୍ତଙ୍କୁ ପଚାରିଛନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ଦେଖା ହେଲେ। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ସରୋଜ ବାବୁଙ୍କୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ଭାତ ଓ ଆଳୁ ସିଝା ପ୍ରାୟ ସବୁଦିନ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏଣିକି ଖାଇଲେ ହେବ କ'ଣ? ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ପ୍ରଚୁର ପାଣି ମଧ୍ୟ ପିଇବ। ରୀନା ଡାକ୍ତରଙ୍କ ବାବୁଙ୍କ ପଚାରିଲେ, ଏଗୁଡ଼ିକୁ ଖାଇଲେ ମୋର କ'ଣ ହେବ? ଡାକ୍ତର ବାବୁ ରୀନା କହିଲେ, ତୁମେ ସବୁଦିନେ ଗୋଟିଏ ରକମର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକ ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଆସ ତାହେଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାର ବିଷୟରେ ଅଧିକ ଜାଣିବା। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟ ସାର ବା ପୋଷକ କହନ୍ତି। ବିଭିନ୍ନ ଖାଦ୍ୟରେ ବିଭିନ୍ନ ଖାଦ୍ୟ ସାର ପୋଷକ ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ପ୍ରଥମେ ଆମେ ଶ୍ୱେତସାର ବିଷୟରେ ଜାଣିବା। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ପରିମାଣ ଅଧିକ ଥାଏ। ପିଲାମାନେ ଏବେ ଚିତ୍ର ଦେଖ। ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣର ଶ୍ୱେତସାର ଥାଏ। ଏଗୁଡ଼ିକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ମୁଖ୍ୟତଃ ଶକ୍ତି ମିଳିଥାଏ। ଏବେ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ଜାଣିବା। ସ୍ନେହସାର କ'ଣ? ସ୍ନେହସାର ହାତକୁ ତେଲିଆ ଲାଗୁଥିବା ଖାଦ୍ୟକୁ ସ୍ନେହସାର ଜାତୀୟ ଖାଦ୍ୟ କହିବା। ସେଗୁଡ଼ିକ ଆମେ ଚିତ୍ର ମାଧ୍ୟମରେ ଦେଖିବା।
ସେଗୁଡ଼ିକ ହେଲା ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଆଦିରୁ ତେଲ ବାହାରେ। ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏହା ଶରୀରକୁ ଚିକ୍କଣ ରଖେ ଓ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ଏବେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ଜାଣିବା। ପୁଷ୍ଟିସାର ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଡାଲି ଜାତୀୟ ଖାଦ୍ୟ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ପିଲାମାନେ ଏବେ ଡାଲି ଜାତୀୟ ଖାଦ୍ୟ ଗୁଡ଼ିକ ଚିତ୍ରରେ ଦେଖ। ସେଗୁଡ଼ିକ ହେଲା ଡାଲି, ଶିମ୍ବ, ମଟର, ବୁଟ, ସୋୟାବଡ଼ି ଆଦି ଉଦ୍ଭିଜ ପୁଷ୍ଟିସାର। ଉଦ୍ଭିଦ କହିଲେ ଯାହା ଗଛ ଠାରୁ ପାଇଥାଉ। ତାପରେ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ସେଗୁଡ଼ିକ ହେଲା ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଆଦି ପ୍ରାଣୀଜ ପୁଷ୍ଟିସାର। ପ୍ରାଣୀଜ ପୁଷ୍ଟିସାର ହେଲା ଯାହା ଆମେ ଘରେ ପାଳିଥାଉ ଗାଈ, ଛେଳି, ମେଣ୍ଢା, ଘୁଷୁରୀ, କୁକୁଡ଼ା ଇତ୍ୟାଦି। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ପ୍ରଥମେ ଶରୀର ଗଠନରେ ସାହାଯ୍ୟ କରେ। ଦ୍ୱିତୀୟରେ ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିବାରେ ସାହାଯ୍ୟ କରିଥାଏ। ତୃତୀୟରେ ଶରୀରର କ୍ଷୟ ପୂରଣ କରିବାରେ ସାହାଯ୍ୟ କରିଥାଏ। ପିଲାମାନେ ଏବେ ଆସ ଜାଣିବା ଜୀବସାର ବିଷୟରେ। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହାକୁ ଭିଟାମିନ୍ ବା ଜୀବସାର କହନ୍ତି। ବର୍ତ୍ତମାନ ଆମେ ଚିତ୍ର ମାଧ୍ୟମରେ ଦେଖିବା ବା ଚିହ୍ନିବା। ସେଗୁଡ଼ିକ ଦେଖ: ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା, ବାସି ତୋରାଣୀ ଆଦିରେ ଜୀବସାର ଅଧିକ ପରିମାଣରେ ଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟରେ ସାଧାରଣତଃ ଭିଟାମିନ୍ ଗୁଡ଼ିକ ରହିଛି। ସେଗୁଡ଼ିକ ହେଲା ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି, ଭିଟାମିନ୍ ଡି। ଭିଟାମିନ୍ ଏ ରେ କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ଏ ଥାଏ? ସେଥିମଧ୍ୟରୁ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ। ଦ୍ୱିତୀୟରେ ଭିଟାମିନ୍ ବି କେଉଁ କେଉଁ ଖାଦ୍ୟରେ ଆମେ ପାଇଥାଉ? ସାଧାରଣତଃ କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ। ତୃତୀୟରେ ଭିଟାମିନ୍ ସି। ଭିଟାମିନ୍ ସିରେ ଆମେ କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ସି ଆମେ ପାଇଥାଉ? ସେଥିମଧ୍ୟରୁ ଆମେ ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା ହେଲା। ସେହିପରି ଆମେ ଭିଟାମିନ୍ ଡି। ଭିଟାମିନ୍ ଡିରେ ଆମେ କେଉଁ କେଉଁ ଖାଦ୍ୟରେ ଆମେ ପାଇଥାଉ? ନା ମାଛ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ତେଲ ହେଲା। ଏବେ ଆମେ ଜାଣିଲେ ଯେ ଭିଟାମିନ୍ ଜାଣିଲେ ଭିଟାମିନ୍ ଶ୍ରେଣୀ ମଧ୍ୟରୁ ଏ, ବି, ସି, ଡି ବ୍ୟତୀତ ଆମ ଖାଦ୍ୟରେ ଭିଟାମିନ୍ ଇ, କେ ମଧ୍ୟ ଥାଏ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ
ସ୍ୱତନ୍ତ୍ର ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଏକାନ୍ତ ଆବଶ୍ୟକ। ଆଚ୍ଛା ପିଲାମାନେ, ଏବେ ଆମେ ଖଣିଜ ଲବଣ ବା ଧାତୁ ସାର ବିଷୟରେ ଜାଣିବା। ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ଧାତୁ ସାର ଥାଏ। ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ପ୍ରକାର ଖଣିଜ ଲବଣ ବା ଧାତୁ ସାର। ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ। ଏହା ମଧ୍ୟ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଦେଖ, ସେଥିରୁ ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ଚୁନା ମାଛ ଆଦିରେ ଧାତୁ ସାର ଅଧିକ ପରିମାଣ ଥାଏ। ଆଚ୍ଛା ପିଲାମାନେ, ଏବେ ଜାଣିଲେ ତ ଖଣିଜ ଲବଣ ଓ ଧାତୁ ସାର କେଉଁ କେଉଁ ଖାଦ୍ୟରେ ମିଳିଥାଏ। ଏବେ ଆମେ ବର୍ତ୍ତମାନ ଜଳ ବିଷୟରେ ଆମେ ଜାଣିବା। ଜଳ କ'ଣ? ଜଳର କାମ ହେଲା କ'ଣ? ଜଳର ଅନ୍ୟ ନାମ ହେଲା ଜୀବନ। ଜଳର ଅନ୍ୟ ନାମ ହେଲା ଜୀବନ। ଜଳ ବ୍ୟତୀତ କେହି ବଞ୍ଚିପାରିବେ ନାହିଁ। ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ତେଣୁ ଆମ ଶରୀରରେ ବିଭିନ୍ନ କାର୍ଯ୍ୟ ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଏବେ ପିଲାମାନେ ବୁଝିପାରିଲ ତ ଜଳର କାର୍ଯ୍ୟ କ'ଣ? ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ଜଳ ବିଷୟରେ ଜାଣିଛ କି? ଆସ ଜାଣିବା। ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଜଳ ଥାଏ। ଆଜି ତାହେଲେ ଆମ ଭିଡ଼ିଓରୁ ତୁମେମାନେ କ'ଣ ଶିକ୍ଷା ପାଇଲ? ଆଚ୍ଛା ପିଲାମାନେ, ଆମ ଖାଦ୍ୟ ବିଷୟରେ ଆଜି ଯାହା ସବୁ ପଢ଼ା ହେଲା ତୁମେ ଯାଇ ନିଜ ନିଜ ଖାତାରେ ବା କାର୍ଯ୍ୟ ପୁସ୍ତିକାରେ ଲେଖିବ। ଆଜି ତ ସମୟ ହୋଇଯାଇଛି, ତେବେ ଆମ ଭିଡ଼ିଓଟିକୁ ଏଠାରେ ସମାପ୍ତ କରୁଛି। ନମସ୍କାର।